ନମସ୍କାର। ଜୀବନ ଗଣିତ ଉପରେ ଗୋଟିଏ ଗୀତ। ଆସ ଆସ ଭାଇ ଗାଇବା ଗୀତ, ସିଏ ତ ଆମର ପ୍ରାଣ ସଙ୍ଗାତ। ତା ବିନା ଜୀବନେ ମଧୁର ନାହିଁ, ସବୁ ଘରେ ସେହି ବସା ବାନ୍ଧଇ। ଜୀବନ ସାହିତ୍ୟ ତାକୁ ଛାଡ଼ିଲେ ଲେଖିପାରେ ନାହିଁ କେହି ଯେ ଭଲେ। ସିଏ ଯେ ଆମର ଅଟଇ ମିତ, ସଭିଙ୍କର ପ୍ରିୟ ସେହି ଗଣିତ। ନ ପଢ଼େ ଯିଏ ବା ଗଣିତ ପାଠ, ତଥାପି ସିଏ ବି ଛାଡ଼େନି ଛାଟ। ମାଗୁଣୀର ସ୍ତ୍ରୀ ପାଠ ପଢ଼ିନି, ହିସାବ କରଇ ପଇସା ଗଣି। ନାରଣ ସ୍କୁଲ ଘର ଦେଖିନି, ଟଙ୍କା ସୁଧ ଦେଇ ସେ ମହାଜନି। ହିସାବ କରଇ କଡ଼ା ଗଣ୍ଡାରେ, ଏକ ନୂଆ ସିଏ ଛାଡ଼େନି ବାରେ। କେତେ ଜଣଙ୍କର କଥା କହିବି, ନ ପଢ଼ି ଗଣିତ ତାଲିକା ଦେବି। ଜଣା ପଡ଼ିଯାଏ କଥା ଏଥିରୁ, ଗଣିତ କାହାକୁ ଛାଡ଼େନି ପୁରୁ। ଜୀବନ ସହିତ ଗଣିତ ଅଛି, ତାକୁ ଛାଡ଼ି କିଏ ବଞ୍ଚିପାରିଛି? ହରିଆ ପଢ଼ଇ ସପ୍ତମ ଶ୍ରେଣୀ, ତିନିଥର ଫେଲ୍ ହୋଇଛି ପୁଣି। ବାତେରା ଚତରା ତାହାରି ସାଙ୍ଗ, ତାଙ୍କରି ସାଙ୍ଗରେ ଖାଏ ସେ ଭାଙ୍ଗ। ବାପା ପକେଟରୁ ଚୋରି କରଇ, ଧରା ପଡ଼ି କେତେ ମାଡ଼ ସେ ଖାଇ। ତଥାପି ଗଣିତ ତା ପାଖେ ଅଛି, ଚୋରି ଟଙ୍କା ସବୁ ଲେଖା ରଖିଛି। କେତେ ଖର୍ଚ୍ଚ କରି କେତେ ବଞ୍ଚାଇ, ବଳିଆ ଆଗରେ କହେ ଯେ ସେହି। ବଳିଆ ତାହାକୁ ପ୍ରଶଂସା କରେ, ଗଣିତ ତୋହର ଭଲ ହୁଏରେ। ପ୍ରଶଂସାରେ ହୁଏ ସେ ଗଦ ଗଦ, ଗଣିତରେ କିନ୍ତୁ ରଖେ 14। ହରିଆ ବଳିଆ କଥା ଏତିକି, ଆଗକୁ ଟିକିଏ ଯିବା ଦେଖିକି। ରାମବାବୁ ଅଙ୍କ ପାଠ ପଢ଼ାନ୍ତି, ଗଣିତ ମାଷ୍ଟର ସିଏ ବୋଲାନ୍ତି। ଖଣ୍ଡମଣ୍ଡଳରେ ତାଙ୍କରି ନାଁ, ପିଲାମାନଙ୍କୁ ତ କରିକି ମିଆଁ। 100 ପିଲା ଟିଉସନ ହୁଅନ୍ତି, କେତେ ଟଙ୍କା ରୋଜଗାର କରନ୍ତି। ଦୋକାନ ସଉଦା ଆଣିଲା ବେଳ, ହିସାବ ତାଙ୍କରି ହୁଏ ଯେ ଭୁଲ। ଦୋକାନୀ ସହିତ କଳି କରନ୍ତି, ଭଲ ମାଷ୍ଟରର ନାଁ ସାରନ୍ତି। କ'ଣ କହିବା ଗଣିତ କଥା, ରାମ ସାରଙ୍କର ହୁଏ ଯେ ବ୍ୟଥା। ନିଷ୍ଠାର ସହିତ କାର୍ଯ୍ୟ କରିଲେ, ଗଣିତ ରୁହଇ ପାଖରେ ଭଲେ। ଗଣିତ ପାଖରେ ଥାଏ ସାହିତ୍ୟ, ଜୀବନ ଯୁଦ୍ଧରେ ଜିତେ ଅବଶ୍ୟ। ଏତିକି କହୁଛି ତୁମମାନଙ୍କୁ, ଜୀବନ ଗଣିତ ନ ଭୁଲିବାକୁ। ଗଣିତକୁ ଯିଏ ଭୁଲିଣ ଯିବ, ଜୀବନ ସାହିତ୍ୟ ଭୁଲ ହେବ। ସାହିତ୍ୟ ଗଣିତ ଭୁଲ ହେଲେ, ଜୀବନ ଲାଗଇ ନରକ ତୁଲେ। ମୋର ଛୋଟ କଥା ମନେ ରଖିବ, ଗଣିତ ପାଖରୁ ନାହିଁ ଛାଡ଼ିବ। ଧନ୍ୟବାଦ।